ମୋ ନାରୀ ସଜାଡ଼ିବା ସାଇତିବା ଗଢ଼ି ତୋଳିବା ମୋର କାମ, ମୋ କନ୍ୟା ସ୍ନେହ ଦେବା ମମତା ଦେବା ଆପଣାର କରିବା ମୋର ଲକ୍ଷ୍ୟ, ମୋ ପତ୍ନୀ ସୃଷ୍ଟି କରିବା ପ୍ରେରଣା ଦେବା ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ ସୁଢ଼ଳ ଉକମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟି, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ ସଂସାର ବସେ, ସେ ଦୁହିତା ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ ଶ୍ରଦ୍ଧା ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟି ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟି, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ, ସେ ଚାହିଁଲେ ଏ ସୃଷ୍ଟି ହସିବ। ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ବନ୍ଦ ବ୍ଲକ ଭଦ୍ରକ। ମୁଁ ଆଜି ଆପଣମାନଙ୍କ ନିକଟରେ ମୋର ସ୍ୱରଚିତ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ନାରୀ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେହି ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମୋର ଏହି କବିତା ନାରୀ। ଆସନ୍ତୁ ଶୁଣିବା ଶ୍ରୋତାବନ୍ଧୁ ମୋର ଏ ସୁରଚିତ କବିତା ନାରୀ। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ଦୁଇ କୂଳ ପାଇଁ ହିତା ସେହି ବାଳା। ଏମିତିକି କାର୍ଯ୍ୟ ଅଛି ଏ ଜଗତେ, ପାରେ ନାହିଁ ନାରୀ କରି ସାଧ୍ୟ ମତେ। ଏମିତିକି କାର୍ଯ୍ୟ ଅଛି ଏ ଜଗତେ, ପାରେ ନାହିଁ ନାରୀ କରି ସାଧ୍ୟ ମତେ। ବ୍ୟୋମ ଜାଣେ ନାରୀ ଆକାଶ ମାର୍ଗରେ, ଗ୍ରହ ନକ୍ଷତ୍ରର ଆବିଷ୍କାର କରେ। ବ୍ୟୋମ ଜାଣେ ନାରୀ ଆକାଶ ମାର୍ଗରେ, ଗ୍ରହ ନକ୍ଷତ୍ରର ଆବିଷ୍କାର କରେ। ସୁଉଚ୍ଚ ଶିଖର ପରେ ନାରୀ ଯାଇ ଦେଶର ତ୍ରିରଙ୍ଗା ଉଡ଼ାଇ ପାରେ। ବିଜ୍ଞାନ କ୍ଷେତ୍ରରେ ନାରୀ ଯେ ଆଗୁଆ, ଭାବ ନାହିଁ ନାରୀ ରହିଛି ପଛୁଆ। ବିଜ୍ଞାନ କ୍ଷେତ୍ରରେ ନାରୀ ଯେ ଆଗୁଆ, ଭାବ ନାହିଁ ନାରୀ ରହିଛି ପଛୁଆ। ସୀମା ପରେ ନାରୀ ଶତ୍ରୁ ସଙ୍ଗେ ଲଢ଼ି, ଦେଶ ସୁରକ୍ଷାରେ ଯାଏ ଆଗେ ବଢ଼ି। ସୀମା ପରେ ନାରୀ ଶତ୍ରୁ ସଙ୍ଗେ ଲଢ଼ି, ଦେଶ ସୁରକ୍ଷାରେ ଯାଏ ଆଗେ ବଢ଼ି। ଶିକ୍ଷା କ୍ଷେତ୍ରରେ ନାରୀ ଦ୍ୱିପାଦ ଆଗରେ, ଶିକ୍ଷା କ୍ଷେତ୍ରରେ ନାରୀ ଦ୍ୱିପାଦ ଆଗରେ, ସବୁ ବିଭାଗରେ କାର୍ଯ୍ୟ କରିପାରେ। ନାରୀ ଏବେ ରେଳ ଗାଡ଼ି ଚଳାଉଛି, ନାରୀ ଏବେ ରେଳ ଗାଡ଼ି ଚଳାଉଛି, ଉଡ଼ାଜାହାଜରେ ଆକାଶୀ ଉଡ଼ୁଛି। ଡାକ୍ତର ହେଉ ବା ହେଉ ଇଞ୍ଜିନିୟର, ଡାକ୍ତର ହେଉ ବା ହେଉ ଇଞ୍ଜିନିୟର, ସବୁରି କ୍ଷେତ୍ରରେ ନାରୀ ଯେ ଆଗର। ନାରୀ ପାରିବନି କେଉଁ କାର୍ଯ୍ୟ କୁହ, ନାରୀ ପାରିବନି କେଉଁ କାର୍ଯ୍ୟ କୁହ। କୌଣସି କାର୍ଯ୍ୟ ଆଜି ଅସାଧ୍ୟ ନୁହଁ, କୌଣସି କାର୍ଯ୍ୟ ଆଜି ଅସାଧ୍ୟ ନୁହଁ। ତେବେ କିଆଁ ନାରୀ ହୁଏ ଅବହେଳା, ତେବେ କିଆଁ ନାରୀ ହୁଏ ଅବହେଳା, ଆଜି ବି ଭାବୁଛି ଅବଳା ଦୁର୍ବଳା। ନୁହଁ ସମୀଚୀନ ଆଜିର ଯୁଗରେ, ନାରୀ ତ ମହାନ ଅଟଇ ସୃଷ୍ଟିରେ। ଦୁଇ କୂଳ ହିତା ଅଟଇ ଯେ ନାରୀ, ସ୍ନେହମୟୀ ସିଏ ନୁହଇ ବୈରି। ଦୁଇ କୂଳ ହିତା ଅଟଇ ଯେ ନାରୀ, ସ୍ନେହମୟୀ ସିଏ ନୁହଇ ବୈରି। ଝିଅର ଜନ୍ମ ସୌଭାଗ୍ୟରେ ହୁଏ, ଝିଅଟିରେ ଥିଲେ ଭାଗ୍ୟବାନ ସିଏ। ଝିଅର ଜନ୍ମ ସୌଭାଗ୍ୟରେ ହୁଏ, ଝିଅଟିଏ ଥିଲେ ଭାଗ୍ୟବାନ ସିଏ। ଅତି ପୁଣ୍ୟ ବଳେ ଝିଅର ଜନ୍ମ,
ପିତାମାତା ତୁହେଁ ହୋଇଥାନ୍ତି ଧନ୍ୟ। ଅଲି ଅଳି ସିଏ ପିତାମାତାଙ୍କର, ସାର୍ଥକ ଜୀବନ ହୁଅଇ ତାଙ୍କର। କନ୍ୟାଦାନ କରି ମହାପୁଣ୍ୟ ମିଳେ, କନ୍ୟାଦାନ କରି ମହାପୁଣ୍ୟ ମିଳେ। ହତଭାଗ୍ୟ ସିଏ ଝିଅଟେ ନଥିଲେ, ହତଭାଗ୍ୟ ସିଏ ଝିଅଟେ ନଥିଲେ। ପିତାମାତା ସେବା କରେ ବାପ ଘରେ, ପିତାମାତା ସେବା କରେ ବାପ ଘରେ। ଭାଇ ଭଉଣୀଙ୍କୁ ଆପଣାର କରେ, ଶ୍ୱଶୁର ଘରକୁ ଯାଏ ଯେବେ ସିଏ, ତା ପାଇଁ ସେ ଘର ସ୍ୱର୍ଗପୁର ହୁଏ। ସ୍ୱାମୀ ସାଥେ ମିଶି ସଂସାର ଗଢ଼ଇ, ଶାଶୁ ଶ୍ୱଶୁରଙ୍କୁ ନିଜର କରଇ। ଅନ୍ତକାଳ ଯାଏ ସେହି ତାର ଘର, ଘରକୁ କରଇ ବୈକୁଣ୍ଠପୁର। ସେଥିପାଇଁ ନାରୀ ଦୁଇ କୂଳ ହିତା, ସେଥିପାଇଁ ନାରୀ ଦୁଇ କୂଳ ହିତା। ଏ ଘର ଦୁହିତା ସେ ଘରେ ବନିତା, ସିଏ ଭଲ ହେଲେ ଦୁଇ କୂଳ ଯଶ ବୃଦ୍ଧି ହୋଇଥାଏ ଲଭଇ ସୁଜସ। ସିଏ ଭଲ ହେଲେ ଦୁଇ କୂଳ ଯଶ ବୃଦ୍ଧି ହୋଇଥାଏ ଲଭଇ ସୁଜସ। ଧନ୍ୟବାଦ।